हेलो एंड वेलकम माय डियर स्टूडेंट्स, वेलकम टू सुरेश सर ऑफिशियल्स यूट्यूब चैनल। स्वागत करुच्छे समस्त को सुरेश सर ऑफिशियल्स यूट्यूब चैनल को। आशा करुच्छे समस्त बहुत भल से थे। आगामी एग्जामिनेशन पाई प्रिपेरेशन बहुत भल से चल थी। तो निहते भी आगे आसुवा टीचिंग एग्जामिनेशन ओटीईटी हो, सीटीईटी हो, बा ओएसएसटी हो, जूनियर टीचर हो, बा कॉन्ट्रैक्चुअल हाई स्कूल टीचर हो, बा स्टेट गवर्नमेंट जेकोसी एग्जामिनेशन ने ओडिया ग्रामर निहती गोटे मोस्ट इम्पोर्टेंट पार्ट निहती धारण करुच्छी। तेणु से ओडिया ग्रामर आज आम टॉपिक रखी नत्वविधि सत्यविधि विषय आलोचना करवा। आ पूर्वर ऑलरेडी वाक्य शब्द मात्रा फला ध्वनि वर्ण से विषय ऑलरेडी एमसीक्यू वाला दुई तीन टी क्लास एवं बेसिक कॉन्सेप्ट वाला दुई तीन टी क्लास ऑलरेडी अपलोड होई। जदि बा देखी ना वीडियो डिस्क्रिप्शन में प्लेलिस्ट लिंक अवेलेबल अच्छी, जैक जॉइन होकर देखिपारे। प्रीवियस ईयर क्वेश्चन आलोचना होकर जॉइन होकर देखिपारे। चैनल को ना सब्सक्राइब करूँ, वीडियो को भल लाइक करूँ, ये अपडेट को पाइबापी चैनल ऑल नोटिफिकेशन बटन को ऑन करूँ। वीडियो डिस्क्रिप्शन रही टेलीग्राम लिंक में जॉइन हूँ, जहाद्वारा प्रति नोट्स पीडीएफ सबकि पाइपर सर्वप्रथम नोटिफिकेशन आपण मैंने ही पाईपर। जब आम देखा नत्वविधि सत्यविधि कहले आम कौन बुझा, फास्ट देखा नत्वविधि कहले कौन बुझा। नत्वविधि अर्थ हूँ पद मध्य न स्थान नवाक नत्वविधि बोली कहुए। पद स्थान जब न रोथ्व ता जगह न चेज हो आम कौन बोली कह नत्वविधि बोली कह। ये नत्वविधि होगापी न स्थान नौटा होगापी किसीटा विशेष नीति नियमर आवश्यकता रही, किसीटा विशेष रूल रही। से रूल गुड़ा टी आलोचना करवा। आम फास्ट रूल रही पद मध्य जदि कौन हो पद मध्य न स्थान न होले टे गोटे मिनिट। नत्वविधि हमारे जो नीति नियम गुड़ाक रही से गुड़ाक आम आलोचना करवा। आम प्रथम नियम रोचे कौन जी आम पद स्थान प्रथम रूल रोचे आम पद मध्य रु रे न थे न हो जी पद मध्य रु थो रिंबा स थी ए तीन टा जाक जहाँ भी गोटे बना रही से जगार न स्थान कौन हम न होता है कौन हो ण होता है। सेकेंड रूल कहूँ पद मध्य ण और ण मध्य क वर्ग प वर्ग आम जो वर्ग व्यंजन पढ़ी फास्ट क्लास क वर्ग के वर्ग व्यंजन हूँ 25टा जहाँ कचट तप मान क वर्ग के क ख ग घ प वर्ग के प फ ब भ म ये दुटा जाक वर्ग रे ज य हनुसार ये पांचटा ये पांचटा ये पांचटा मान पंद्रह जाक बनदिया भितर रहा कौन सी गोटे शब्द मध्य रहा से ही जगह आम कौन हम नत्वविधि हम न स्थान नौटा हो थाए। थर्ड रूल कहूँ गोटे एग्जाम्पल कहला मन गोटे वार्ड नहीं शब्द टी भाषा अबिकल यहीपर चलुचे मन जमी लिखाई आम सेम यूज करुचे ये शब्द रु सवर्ण ना रण ना कि रु वर्ण ना कि स वर्ण भी ना तेणु कौन है नठे न होनी मैं नत्वविधि यठार कार्यकारी होना जदि यहाँ किसी वर्ण था कार्यकारी होता। नेक्स्ट पॉइंट देखा रचना ये शब्द रु एवं न मध्य कौन रही गोटे च वर्ग रही को वर्ग रही च वर्ग आम जो कचट तप पढ़ी क वर्ग के क ख ग घ उ च वर्ग के च छ ज झ नि ये कौन जेहतु च वर्ग रहा आम को कौन पढ़ीचे क वर्ग व प वर्ग थे नत्वविधि हम च वर्ग थे नत्वविधि हेनी कि ट वर्ग थे नत्वविधि हेनी क च ट आ गोटे त वर्ग थे नत्वविधि हेनी तेणु से गोटे च वर्ग ये नत्वविधि होना। नेक्स्ट रूल देखा नेक्स्ट रूल कह तृण गोटे एग्जाम्पल कहला तृण एठार रु वर्ण पर न वर्ण थी रु पर कौन अच्छी ण अच्छी न वर्ण थी जेहतु रु पर न रहा तो निहते न हम आराम से रु पर अच्छी ना। देन आउ गोटे एग्जाम्पल कहला जीर्ण
ଏଠାରେ ର ବର୍ଣ୍ଣ ପରେ ନ ବର୍ଣ୍ଣ ଥିବାରୁ ଜିହ୍ନ, ଯେଉଁ ଜିହ୍ନ ଆମେ ଲେଖିଲେ ଜ, ତାପରେ କ'ଣ ରହିଛି ଦୀର୍ଘଇ, ତାପରେ କ'ଣ ରହିଲା ଯେଉଁ ଅର୍ଣ୍ଣଟା ହେଇଛି ଏଇଟା କ'ଣ ରହିଛି, ନ ଅଛି ଆଉ କ'ଣ ମିଶିଛି, ର ବି ମିଶିଛି ନା, ତେଣୁ ଯଦି ର ରହିଲା ଏବଂ ନ ରହିଲା ନିହାତି ନତ୍ୱବିଧି ହେବ, ମାନେ ନଅଟା ଚେଞ୍ଜ ହେଇ କ'ଣ ହେଇଯିବ, ନ ହେଇଯିବ, ତେଣୁ ନିହାତି ନତ୍ୱବିଧି କାମ କରିବ। ସେକେଣ୍ଡ ଏକ୍ଜାମ୍ପଲ, ଏଠାରେ ସବର୍ଣ୍ଣ ପରେ ନ ଥିବାରୁ ଯେଉଁ ଭାଷଣ ଲେଖା ହେଇଛି କ'ଣ ରହିଛି, ସବର୍ଣ୍ଣ ରହିଛି, ଆମେ ପଢ଼ିଛେ ରୁ ହଉ ର ହଉ ସ ହଉ, ଆଙ୍କ ପରେ ନ ଥିଲେ କ'ଣ ହେବ, ନତ୍ୱବିଧି ହେବ, ନ ହେବ, ଆରାମସେ ହେଇଛି ଏଇଠି। ଦେନ୍ ରାମାୟଣ ଆସିଲା, ଏଠାରେ ରୁ ଏବଂ ନ ବର୍ଣ୍ଣ ମଧ୍ୟରେ ଆ ସ୍ୱର ବର୍ଣ୍ଣ, ପ ବର୍ଗର ମ ବର୍ଣ୍ଣ, ୟ ବ୍ୟବଧାନ ଥିବାରୁ ନ ର ନ ହୋଇଛି, ଏଇଟା ଠିକ୍ ସେଠି ବୁଝିବା। ର ଏବଂ ନ ବର୍ଣ୍ଣ ମଧ୍ୟରେ ର ରହିଲା, ଏଠି ନ ବା ନ ରହିଲା, ଆ ସ୍ୱର ବର୍ଣ୍ଣ ରହିଲା, ମାନେ କିଏ ରହିଲା, ମର ଆକାର ମା ହେଇଛି, ତାର ଅର୍ଥ କ'ଣ ହେଇଛି, ମରେ ହଳନ୍ତ ଯୁକ୍ତ ଆ ମିଶିଛି, ମାନେ ଆ ସ୍ୱର ବର୍ଣ୍ଣ ରହିଲା। ଗୋଟେ ପ ବର୍ଗର ମ ବର୍ଣ୍ଣ, ପ ଫ ବ ଫ ମ ବର୍ଣ୍ଣ ରହିଛି ନା ରହିନି, ଏଠି ମ ବର୍ଣ୍ଣଟା ରହିଲା, ତେଣୁ ୟର ବ୍ୟବଧାନ ମଧ୍ୟ ରହିଲା, ୟ ମଧ୍ୟ ରହିଲା, ସେଥିପାଇଁ କ'ଣ ହେଇଛି, ନତ୍ୱବିଧି କାର୍ଯ୍ୟକାରୀ ହେଇଛି। ବେସିକାଲି ପ ବର୍ଗ ରହିଥିବା ଯୋଗୁଁ ନତ୍ୱବିଧି ରହିଲା। ଏଇଟା ଗଲା ନତ୍ୱବିଧିର ନିୟମ, ନ ସ୍ଥାନରେ ଣ କେଉଁ କେଉଁ ଜାଗାରେ ହେଉଛି। ଦେନ୍ ଯଦି ଆମେ ଦେଖିବା ସତ୍ୱବିଧି ନିୟମ କଥା ଦେଖିବା, ସତ୍ୱବିଧିରେ ଆମର କ'ଣ ହେଉଛି, ଯେମିତି ନତ୍ୱବିଧିରେ ନ ସ୍ଥାନରେ ଣ ହେଉଥିଲା ସେଇଭଳି ସତ୍ୱବିଧିରେ ସ ସ୍ଥାନରେ କ'ଣ ହେବ, ସ ହେବ। କେଉଁ ସ ସ୍ଥାନରେ, ଦନ୍ତ ସ ସ୍ଥାନରେ ଆମର ମୁଦୁନେଶ ହେବ, କ'ଣ ହେବ, ମୁଦୁନେଶ ହେଲେ ତାକୁ ଆମେ ସତ୍ୱବିଧି ବୋଲି କହିବା। କେଉଁ କେଉଁ ଜାଗାରେ ହେବ, ରୁଲ୍ ଗୁଡ଼ା କ'ଣ, ପ୍ରଥମ ରୁଲ୍ ରହୁଛି ଅ ବା ଆ ପରେ ସ ଥିଲେ ସର ପରିବର୍ତ୍ତନ ହେବ ନାହିଁ। ଯଦି ଆମ ସ୍ୱରବର୍ଣ୍ଣ 11ଟା ଅଛନ୍ତି, 11ଟାରୁ ଯଦି ଅ ଆକୁ ଛାଡ଼ିଦେବା ଆଉ 9ଟା ଯାକ ପରେ ଯଦି ସ ଥିବ, ସେଠି ସପ୍ତବିଧି ହେଇକି ମୁଦିନେଶ ଚେଞ୍ଜ ହେଇକି କ'ଣ ହେଇଯିବ, ସରି ଦନ୍ତ ଚେଞ୍ଜ ହେଇକି ମୁଦିନେଶ ହେଇଯିବ। କିନ୍ତୁ ଅ ଆ ପରେ ଯଦି ମୁଦିନେଶ ଥିବ, ଦନ୍ତସ ଥିବ, ସେଠି ମୁଦିନେଶ ହେବ ନାହିଁ, ମାନେ ସପ୍ତବିଧି ହେବ ନାହିଁ, ଏଇଟା ଫାର୍ଷ୍ଟ ରୁଲ୍। ସେକେଣ୍ଡ ରୁଲ୍ କହୁଛି ଇ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ପରେ ସ ଥିଲେ ସର ସ ହୋଇଥାଏ, ସେଇଟା କହିଲେ ଏଇଠି ଅ ଆକୁ ଛାଡ଼ି ଦେଇକି ଆଉ ଯେଉଁ 9ଟା ସ୍ୱରବର୍ଣ୍ଣ ରହିଲା, 9ଟା ଯାକ ପରେ ଯଦି କ'ଣ ଥିବ, ଦନ୍ତସ ଥିବ, ସେଠି ମୁଦୁନେଶ ହେବ, ମାନେ ସପ୍ତବିଧି କାର୍ଯ୍ୟକାରୀ ହେବ। ଦେନ୍ ଥାର୍ଡ଼ ରୁଲ୍ ଦେଖିବା, କ ବର୍ଗ ଏବଂ ର କାର ପରବର୍ତ୍ତୀ ସର ସ ହୁଏ। କ ବର୍ଗ ମାନେ କ'ଣ, କ ଖ ଗ ଘ ଏଇ 5ଟା ଯାକ। ଦେନ୍ ଆଉ ଗୋଟେ କ'ଣ ରହୁଛି, ର କାର ଗୋଟେ, ଯଦି 6ଟା ଯାକ ରହିଥିବେ ସେଠି ସର ସ ହେବ, ମାନେ କ'ଣ ହେବ, ଦନ୍ତସଟା ମୁଦୁନେଶ ହେବ, ମାନେ ସତ୍ୱବିଧି କାର୍ଯ୍ୟକାରୀ ହେବ। ଦେନ୍ ଶବ୍ଦ ସହିତ 7 ପ୍ରତ୍ୟୟ ଯୁକ୍ତ ହେଲେ ସେଠି କ'ଣ ହୁଏ ନାହିଁ, ସତ୍ୱବିଧି ହୁଏ ନାହିଁ, ମାନେ ଲେଖିବା ଧୂଳି 7, କ'ଣ ଲେଖିବା, ଧୂଳି 7 ଲେଖୁଛେ, ଯଦି ଧୂଳି 7 ଲେଖିଲେ ଏଠି କେଉଁ ସହ ହେଲା, ଦନ୍ତସ ରହିଲା, ସତ୍ୱବିଧି ହେବନି କାହିଁକି, 7 ପ୍ରତ୍ୟୟ ଯେହେତୁ ଏଠି ଲାଗିଛି, 7 ପ୍ରତ୍ୟୟ ଥିଲେ ସତ୍ୱବିଧି ହୋଇନଥାଏ। ଦେନ୍ ଆସିଲା, ଆମ ଭାଷାରେ ବ୍ୟବହୃତ ହୋଇଥିବା ବିଦେଶୀ ଶବ୍ଦଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଏ। ଆମେ ଯେଉଁ ପଢ଼ିଥିଲେ ଶବ୍ଦ ହେଲା 4 ପ୍ରକାରର, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏଠି ଗୋଟେ ରୁଲ୍ ହେଉଛି କ'ଣ, ଏଇ ଯେଉଁ ଦେଶଜ ଶବ୍ଦ ଆଉ ବୈଦେଶିକ ଶବ୍ଦ, ଏଇ 2ଟା ଯାକ ଶବ୍ଦରେ କେବେ ହେଲେ ସତ୍ୱବିଧି କାର୍ଯ୍ୟକାରୀ ହୋଇନଥାଏ, କେଉଁ ବିଧି ହୋଇନଥାଏ, ସତ୍ୱବିଧି କେବେ ହେଲେ କାର୍ଯ୍ୟକାରୀ ହୋଇନଥାଏ ଦେଶଜ ଏବଂ ବୈଦେଶିକ ଶବ୍ଦରେ। ଗୋଟେ ଏକ୍ଜାମ୍ପଲ୍ କହିଲା ନୋଟିସ୍, ନୋଟିସ୍ ଗୋଟେ ବୈଦେଶିକ ଶବ୍ଦ, ତେଣୁ କ'ଣ ହୁଏ ନାହିଁ, ସର ସ ହୁଏ ନାହିଁ, ସେଇ ଦନ୍ତସ ହିଁ ରହିଛି। ଦେନ୍ କିଛି ଆମେ ସର୍ଟ କୋଶ୍ଚିନ୍ କିଛି ଆଲୋଚନା କରିବା ତା ସହିତ ମଧ୍ୟ। ଫାର୍ଷ୍ଟ ଗୋଟେ କହିଛି କୋଶ୍ଚିନ୍, ଚତୁଷ୍ପଦ ଶବ୍ଦରେ ସ ସ୍ଥାନରେ କାହିଁକି ସଟା ହୋଇଛି, କାହିଁକି ସଟା ହୋଇଛି। ଆଉ ଗୋଟେ ରୁଲ୍ ଆମର ଥିଲା, ଯଦି ଆମର ବିସର୍ଗ ସନ୍ଧି ହୋଇଥିବ, ଉପସନ୍ଧି ହୋଇଥିବ, ବିସର୍ଗ ସନ୍ଧିଜାତ ଶବ୍ଦ ଗୁଡ଼ିକରେ ସତ୍ୱବିଧି କାର୍ଯ୍ୟକାରୀ ହେବ। ଏଇଟା ଗୋଟେ ବିସର୍ଗ ସନ୍ଧି ହେଇଛି, ଚତୁଃ ଯୁକ୍ତ ପଦ ରହିଲା, ତେଣୁ କ'ଣ ହେଲା, ଚତୁଷ୍ପଦ, ତେଣୁ ଆନ୍ସର୍ ହେବ ବିସର୍ଗ ସନ୍ଧିଜାତ ହୋଇଥିବ। ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ବୈଦେଶିକ ଶବ୍ଦ, କେଉଁଟା, ପୋଲିସ୍ଟା ଗୋଟେ ବୈଦେଶିକ ଶବ୍ଦ,
ଏଠି ଗୋଟେ ବର୍ଣ୍ଣର ଶବ୍ଦ ରୂପ କ'ଣ ହେବ? ବର୍ଣ୍ଣ ରୂପଟା ଦେଇଛି, ତାକୁ ଆମେ ଶବ୍ଦ ରୂପ କରିବା। ଯଦି ପାରେ ର ମିଶିବ କ'ଣ ହେବ? ପ୍ର ହେଲା, ପା ର ଅ ମିଶିକି କ'ଣ ହେଲା? ପ୍ର ହେଲା। ସରେ ଉ ମିଶିଲା, ସୁ ହେବ। ଦେନ୍ ନରେ ଅ ମିଶିଲା, ନ ହେବ। ତାହେଲେ କ'ଣ ହେବ? ପ୍ରସୂର୍ଣ୍ଣ। ଅପସନ୍ ସି ହେବ ରାଇଟ୍ ଆନ୍ସର। ନିଷ୍ଫଳ ଶବ୍ଦରେ ସ ସ୍ଥାନରେ କାହିଁକି? ସ ହେଉଛି ନିଷ୍ଫଳ, ନିହି ଯୁକ୍ତ ଫଳ, ବିସର୍ଗ ସନ୍ଧି ହୋଇଛି, ତେଣୁ ନିହାତି ଭାବେ କ'ଣ ଲେଖିବ? ବିସର୍ଗ ସନ୍ଧି ଜାତ ହୋଇଥିବାରୁ। ପଦ ସ୍ଥାନରେ, ପଦ ମଧ୍ୟରେ ନ ସ୍ଥାନରେ ନ ହେବାକୁ କ'ଣ କୁହାଯାଏ? ନ ସ୍ଥାନରେ ନ ହେବ ମାନେ ନତ୍ୱବିଧି ହେବ। ଦେନ୍ କ୍ୱେଶ୍ଚିନ୍ ନମ୍ବର ସିକ୍ସ କହୁଛି, ନିମକ୍ତ ମଧ୍ୟରୁ କେଉଁଟି ସତ୍ୱବିଧି ନିୟମର ବ୍ୟତିକ୍ରମ? ଆଙ୍କ ଭିତରୁ କେଉଁଟାରେ ସତ୍ୱବିଧି ନିୟମର ବ୍ୟତିକ୍ରମ ଅଛି, ମାନେ କେଉଁଟା ସତ୍ୱବିଧି ରୁଲ୍କୁ କାର୍ଯ୍ୟକାରୀ କରୁନି ଆଙ୍କ ଭିତରୁ? ଛଅ ନମ୍ବର କ୍ୱେଶ୍ଚିନ୍ କହୁଛି, କ'ଣ କହୁଛି ତାହେଲେ? କେଉଁଟା କାର୍ଯ୍ୟକାରୀ କରୁନି? ଯେଉଁ ବିସ୍ତାର ଲେଖା ହେଇଛି, ଆସ୍ତିକ ଭାସମାନ ପ୍ରସାଦ, ଆଉ ଗୋଟେ ଲେଖିଲା ବିସ୍ତାର। ଆମେ ଯେଉଁ ପଢ଼ିଥିଲେ, ଗୋଟେ ରୁଲ୍ ଥିଲା ଆମର, ଗୋଟେ ଏଠି ଏଇ ଜାଗାରେ ଆମର ଗୋଟେ ରୁଲ୍ ରହିଛି। କ'ଣ? ସତ୍ୱବିଧି ହେବା ପାଇଁ କ'ଣ ହେବା ଦରକାର? ନିହାତି ଭାବେ ସତ୍ୱବିଧିରେ ଗୋଟେ ରୁଲ୍ ଥାଏ ଆମର, କ'ଣ ନିହାତି ଭାବେ କ'ଣ ଥିବ? ବିସ୍ତାର ଅର୍ଥ ହେଉଛି ଗୋଟେ ବୈଦେଶିକ ଶବ୍ଦ, ଯେଉଁ ବୈଦେଶିକ ଶବ୍ଦରେ କେବେ ହେଲେ ସତ୍ୱବିଧି କାର୍ଯ୍ୟକାରୀ ହେବ ନାହିଁ। ଏଠି କ'ଣ ହେଇଛି? ସତ୍ୱବିଧି କାର୍ଯ୍ୟକାରୀ ହୋଇନାହିଁ। ଦେନ୍ କେଉଁ ବର୍ଣ୍ଣ ପରେ ନ ଥିଲେ ନ ହୋଇଥାଏ? କେଉଁ ବର୍ଣ୍ଣ ପରେ ରୁ ର ସ ମାନେ ର ଅଛି, ଅପସନ୍ ବି ହେବ ରାଇଟ୍ ଆନ୍ସର। ଦେନ୍ କେଉଁ ବର୍ଣ୍ଣ ପରେ ନ ଥିଲେ ନ ହୁଏ ନାହିଁ? ନ ଥିଲେ ନ ହୁଏ ନାହିଁ, ଆମେ ଜାଣିଛେ ରୁ ର ସ ତିନିଟା ଜାଗା ପରେ କ'ଣ ଯଦି ଥିବ, ରୁଲ୍ ଗୋଟେ ଅଛି ଆମର ଏଇଠି, ଗୋଟେ କହିଛି ଏଠି, ଗୋଟେ ରୁଲ୍ ଥିଲା ଆମର ଏଠି, ସେ ରୁଲ୍ଟା ଏଠି ଦେଇନି, କିନ୍ତୁ ମୁଁ ରୁଲ୍ଟା କହୁଛି କ'ଣ? ଯଦି ଆମର ସ ପରେ, ସାତ ନମ୍ବର କ୍ୱେଶ୍ଚିନ୍ ଥିଲା, ସାତ ନମ୍ବର ଦଶ ନମ୍ବର କ୍ୱେଶ୍ଚିନ୍ କେତେ ନମ୍ବର କ୍ୱେଶ୍ଚିନ୍ କରୁଥିଲେ, ଆଠ ନମ୍ବର ସରି ଆଠ ନମ୍ବର କ୍ୱେଶ୍ଚିନ୍, କେଉଁ ବର୍ଣ୍ଣ ପରେ ନ ଥିଲେ ନ ହୁଏ ନାହିଁ? ରୁ ର ସ ତିନିଟା ଜାଗା ପରେ ନ ଥିଲେ ନ ହୁଏ ବା ନତ୍ୱବିଧି କାର୍ଯ୍ୟକାରୀ ହୁଏ, ଚ ବର୍ଗରେ ହୁଏ ନାହିଁ, କାହିଁକିନା କ ବର୍ଗ ପ ବର୍ଗରେ ଏଇଟା କାର୍ଯ୍ୟକାରୀ ହୁଏ, କିନ୍ତୁ ଚ ବର୍ଗରେ ହୁଏ ନାହିଁ। ଦେନ୍ କ୍ୱେଶ୍ଚିନ୍ ନମ୍ବର ନାଇନ୍, ସତ୍ୱବିଧି ନିୟମର ବ୍ୟତିକ୍ରମ କେଉଁଟା? କେଉଁଟା ରୁଲ୍ଟାକୁ କାର୍ଯ୍ୟକାରୀ କରୁନି? କେଉଁ ରୁଲ୍ଟା କାର୍ଯ୍ୟକାରୀ କରୁନା? ଆଙ୍କ ଭିତରୁ ବିସ୍ତା ୱାର୍ଡ଼ଟା, ଏଇଟା ଧୂଳିସାତ ହେଇଛି, ଏଇଟା ପ୍ରସାଦ ନିହାତି ଭାବେ ରହିବ, ପ ବର୍ଗ ରହିଲା, ଅବସାଦ ରହିବ, କାହିଁକି ପ ଫ ବ ଫ ମ ପ ବର୍ଗ ରହିଲା, ବ ଥିବା ଯୋଗୁଁ ହେଇଛି, କିନ୍ତୁ ବିସ୍ତାରେ କ'ଣ ହେଇଛି? ଯେହେତୁ କ'ଣ ହେଇଛି, ଏଇଟା ଗୋଟେ ସତ୍ୱବିଧି ନିୟମର ବ ଥିଲେ ମଧ୍ୟ ଏଠି ସତ୍ୱବିଧି ହେବନି, ଏଇଟା ବ୍ୟତିକ୍ରମ ୱାର୍ଡ଼ ଗୋଟେ, ବିସ୍ତା ୱାର୍ଡ଼ଟା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର ଟେନ୍, ପଦ ମଧ୍ୟରେ ଡ୍ୟାସ୍ ହେବାକୁ ନତ୍ୱବିଧି କୁହାଯାଏ, ନ ସ୍ଥାନରେ ନ ହେବାକୁ, ଇଜି କ୍ୱେଶ୍ଚିନ୍। ପ୍ରସୂର୍ଣ୍ଣ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ନ ଅଛି? ଆମେ ଯେଉଁ ପ୍ରସୂର୍ଣ୍ଣ ଲେଖିଛେ, ପ୍ରସୂର୍ଣ୍ଣ ମାନେ କ'ଣ ହେବ? ପ ରହିବ, ତା ସହିତ ର ମିଶିବ, ତା ସହିତ ଅ ମିଶିଲା, ସରିଟା ପ୍ର ନୁହଁ ପ, ପ ର ଅ ମିଶି କ'ଣ ହେଲା? ପ୍ର ହେଲା। ତୁ ସୁଟା ଆମେ ଲେଖିଲେ, ସୁଟାରେ କ'ଣ ରହିଲା? ସ ରହିଲା, ତା ସହିତ ଉ ବି ରହିଲା, ଏବଂ ତାପରେ କ'ଣ ରହିବ? ନ ରହିବ। ତାହେଲେ କ'ଣ ରହୁଛି? ଉ କାର ପରେ ନ ରହିଲା, ନ ଅପସନ୍ ଡି ହେବ ରାଇଟ୍ ଆନ୍ସର। ଉ ପରେ ନୁହଁ, ଉ କାର ପରେ, ଅପସନ୍ ଡି। ବିଦୀର୍ଣ୍ଣ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ନ ଅଛି? କେଉଁ ବର୍ଣ୍ଣ? ଦରେ ଦୀର୍ଘଇ ଦିଆହେଇଛି, ତେଣୁ କ'ଣ ଦୀର୍ଘଇ କାର ପରେ ହେବ ରାଇଟ୍ ଆନ୍ସର, କି ର ପରେ ହେବ? ବିଦୀର୍ଣ୍ଣ ଲେଖିଛେ ନା, ତେଣୁ ନ ରହୁଛି ଏଠି, ନରେ କ'ଣ ରହିଛି? ରେଫ୍ ରହିଲା, ମାନେ ର କାର ରହିଲା, ତେଣୁ ର ପରେ, ଅପସନ୍ ବି ହେବ ରାଇଟ୍ ଆନ୍ସର। ଅନ୍ୱେଷଣ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ନ ଅଛି? ଯେଉଁ ଆମେ ଅନ୍ୱେଷଣ ଲେଖିଛେ, ଅନ୍ୱେଷଣରେ କ'ଣ ହେଇଛି? ଗୋଟେ ସ ଅଛି ନା, ଏଠି ସ ଅଛି, ତେଣୁ କ'ଣ ହେବ? ନିହାତି ଭାବେ ସ ପରେ ଅଛି। ମାର୍ଗଣ ଏଠାରେ ରୁ ଏବଂ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବହାର ରହିଛି? ରୁ ଏବଂ ର ଯେଉଁ ଆମେ ଲେଖିଲେ, ଏଠି କ'ଣ ରହିଲା? ଗୋଟେ ମାର୍ଗଣରେ କ'ଣ ରହିଛି? ଗରେ ର ମିଶିଛି, ଏବଂ ଗରେ ଫାଷ୍ଟ ଅ ମିଶିଲା, ର ମିଶିଲା, ଗ୍ର ହେଲା, ଏବଂ ଯେଉଁ ନ ଅଛି, ନ ବି ଅଛି ନା, ନରେ ଅ ମିଶିଛି, ତାହେଲେ କ'ଣ ହେଲା?
ନିହାତି ଭାବେ କ'ଣ ରହିଲା ଏଠି ଗୋଟେ ବର୍ଣ୍ଣ ରହିଲା କେଉଁ ବର୍ଣ୍ଣଟା ରହିଲା ଆମର କ ବର୍ଗର ଗ ବର୍ଣ୍ଣଟା ରହିଲା ନା ରୁ ଆଉ ନ ଭିତରେ ତେଣୁ କ'ଣ ହେଲା ଅପସନ୍ ଏଟା ହେବ ରାଇଟ୍ ଆନ୍ସର ଅର୍ଜୁନ ଏଠାରେ ନ ସ୍ଥାନରେ ନ ହୋଇନାହିଁ କାହିଁକି ଆମେ ପଢ଼ିଥିଲେ କ'ଣ ନିହାତି ଭାବେ ଯଦି ଜ ରହିଲା ଆମେ ପଢ଼ିଥିଲେ କ ବର୍ଗ ଗୋଟେ କ ବର୍ଗ ଗୋଟେ ଏଇ ଦୁଇଟା ଯାକ ଥିଲେ ନତ୍ୱବିଧି ହେବ ଏଠି କ'ଣ ଅଛି କ ଚ ବର୍ଗ ଅଛି ଚ ବର୍ଗରେ ନତ୍ୱବିଧି ହେବ ନାହିଁ ତେଣୁ କ'ଣ ଜର ବ୍ୟବଧାନ ହେତୁ ହୋଇନାହିଁ ଅପସନ୍ ସି ରାଇଟ୍ ଆନ୍ସର ଅଣାକାର ଏଠାରେ ନ ହୋଇଅଛି କାହିଁକି କାହିଁକି ନ ଅଛି ନିହାତି ଭାବେ ଯେହେତୁ କ'ଣ ହେଲା ଏଠାରେ ଗୋଟେ ସ୍ୱାଭାବିକ ଅର୍ଥରେ ଏଟା ନ ହେଇଛି କ'ଣ ହେଇଛି ସ୍ୱାଭାବିକ ଅର୍ଥରେ ନ ହୋଇଅଛି ନ ସ୍ଥାନରେ ନ ସ୍ଥାନରେ ନ ହୋଇଥିବା ଶବ୍ଦଟା ଅଛି କେଉଁଠି ନ ସ୍ଥାନରେ ନଟା ହୋଇଛି କେଉଁଠି ହେଇଛି ଆମର ନିହାତି ଭାବେ ଏଠି ହେଇଛି କରଣ ମଣିମା ପ ବର୍ଗ ଯୋଗୁଁ ନତ୍ୱବିଧି ହେଲା ହଇରାଣ ହଇରାଣ ରୁ ର ସ ର ପାଇଁ ହେଲା ମଣିଷ ପ ବର୍ଗ ପାଇଁ ହେଲା କିନ୍ତୁ କରଣରେ କ'ଣ ହେଇଛି ର ଥିଲେ ମଧ୍ୟ ଏଠି କ'ଣ ହେଇଛି ନ ସ୍ଥାନରେ ଋଣ ହୋଇଛି ଶୁଦ୍ଧ ଶବ୍ଦ କୃଷ୍ଣା ଅପସନ୍ ଡି ହେବ ରାଇଟ୍ ଆନ୍ସର କୃଷ୍ଣା କ୍ୱେଶ୍ଚିନ୍ ନମ୍ବର 19 କହୁଛି ଦର୍ପଣ ଏଠାରେ ର ଏବଂ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ଅଛି ଯଦି ଦର୍ପଣ ଲେଖା ଅଛି ଦରେ ଅ ଅଛି ପ ତା ସହିତ ର ତା ସହିତ ଅ ଅଛି ତେଣୁ ଯେଉଁ ପ୍ର କ'ଣ ରହିଲା ପ ବର୍ଣ୍ଣ ଥିବା ଯୋଗୁଁ 19 ନମ୍ବର ବି ହେବ ପ ବର୍ଣ୍ଣ ଥିବା ଯୋଗୁଁ କ'ଣ ହେଇଛି ବ୍ୟବଧାନ ଅଛି ତାଙ୍କ ଭିତରେ କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ନ ହୋଇଥାଏ କେଉଁ କେଉଁ ବର୍ଣ୍ଣ ମାନେ ଆରାମସେ ଆମେ କହିପାରିବା ରୁ ର ସ ବର୍ଣ୍ଣ ପରେ କ ଖ ଗ ଘ ବର୍ଣ୍ଣ ପରେ ପ ଫ ବ ମ ମ ମାନେ ତିନିଟା ଯାକ ହେବ ଏଇଟା ଅପସନ୍ ମିଷ୍ଟେକ୍ ଅଛି ତିନିଟା ଯାକ ହିଁ ଠିକ୍ ହେବ ସମସ୍ତ ଉତ୍ତର ହେବ କେଉଁ କେଉଁ ବର୍ଣ୍ଣ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ କେଉଁ ବର୍ଣ୍ଣ ପରେ ସ ଥିଲେ ସର ପରିବର୍ତ୍ତନ ହେବ ନାହିଁ କେଉଁ ବର୍ଣ୍ଣ ପରେ ହେବ ଅ ଆ ପରେ ଅପସନ୍ ବି ଦୁଇଟା ସ୍ୱର ବର୍ଣ୍ଣ କେବଳ ଅ ଆ ଆସ୍ତିକ ଏଠାରେ କେଉଁ ବର୍ଣ୍ଣ ପରେ ସ ଅଛି ଆସ୍ତିକରେ କେଉଁ ବର୍ଣ୍ଣ ପରେ ସ ଅଛି ନିହାତି ଭାବେ ଆରେ ଆମର କ'ଣ ରହିଛି ଏଠି ଆ ଅଛି ନା ଆ ପରେ ସ ଅଛି ଅ ଆରେ ଚେଞ୍ଜ ହେବନି ଶୁଶ୍ରୂଷା ଏଠାରେ କାହା ଉପରେ ସ ଅଛି ଶୁଶ୍ରୂଷାରେ ଆମେ ଯେଉଁ ଶୁଶ୍ରୂଷା ଲେଖିଛେ କାହା ଉପରେ ରହିଲା ସ ରହିଲା ଯେ ସରେ କ'ଣ ରହିଛି ଗୋଟେ ଉକାର ରହିଛି କ'ଣ ରହିଛି ଗୋଟେ ଉକାର ରହିଛି ନା ଏଠି ଶୁଶ୍ରୂଷା ଲେଖିଛି ଆମେ ଉକାର ରହିଛି ର କାର ବି ରହିଛି କ'ଣ ଉପରେ ଉପରେ ଯାଇକି ସହ ଅଛି କେଉଁ ସନ୍ଧିଜାତ ସର ସ ହୁଏ କହିଥିଲି ବିସର୍ଗ ସନ୍ଧିଜାତ ଅପସନ୍ ସି କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସର ସ ହେବ ନାହିଁ କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସର ସ ହେବ ନାହିଁ କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସାତ ପ୍ରତ୍ୟୟ କେଉଁ ପ୍ରତ୍ୟୟ ସାତ ପ୍ରତ୍ୟୟ ଅପସନ୍ ସି କେଉଁ କେଉଁ ଶବ୍ଦରେ ଥିବା ସର ସ ହୁଏ ନାହିଁ କେଉଁ କେଉଁ ଶବ୍ଦରେ ସର ସ ହେବନି ଦେଶଜ ବୈଦିକ ଶବ୍ଦ ରୁଲ୍ଟେ ଗୋଟେ 26 ନମ୍ବର ଡି ଧୂଳିସାତ ଏଠାରେ ସର ସ ହୁଏ ନାହିଁ କାହିଁକି କାହିଁକି ନାହିଁ ସାତ ପ୍ରତ୍ୟୟ ଯୋଗୁଁ ଅପସନ୍ ଏ ନୋଟିସ୍ ଏଠାରେ ସର ସ ହୋଇନାହିଁ କାହିଁକି ନୋଟିସ୍ଟା ଗୋଟେ କେଉଁ ଶବ୍ଦ ଆମର ବୈଦେଶିକ ଶବ୍ଦ ଇଜିଲି କହିବା ଅପସନ୍ ଡି ଆଷାଢ଼ ଏଠାରେ ସ ହୋଇଅଛି କାହିଁକି ଯେହେତୁ ଆଷାଢ଼ଟା ଗୋଟେ କ'ଣ ହେଇଛି ଆଷାଢ଼ଟା ଗୋଟେ ଆମର ସ୍ୱାଭାବିକ ଶବ୍ଦ ଅର୍ଥ ନର୍ମାଲ ଅର୍ଥରେ ଆଷାଢ଼ ୱାର୍ଡ଼ଟାରେ ସ ନିହାତି ଭାବେ ରହିବ ସତ୍ୟବିଧିରେ କାମ କିଛି ନାହିଁ ସତ୍ୟବିଧି ଆମେ ଆ ଦେଖିବା ଆରେ କ'ଣ ସତ୍ୟବିଧି ହେବ କି ହେବନି ନା କିନ୍ତୁ ସ୍ୱାଭାବିକ ଅର୍ଥରେ କ'ଣ ହେଇଛି ଏଇଟା ଗୋଟେ ସ ହୋଇଅଛି ଅନୁସନ୍ଧାନ ସ ପରେ ସ ହୋଇନାହିଁ କାହିଁକି ଏଇଟା ମଧ୍ୟ ଗୋଟେ ବ୍ୟତିକ୍ରମ ସତ୍ୟବିଧିର ଗୋଟେ ୱାର୍ଡ଼ଟା ବ୍ୟତିକ୍ରମ ଅଛି ଏ ବ୍ୟତିକ୍ରମ ଅନୁସନ୍ଧାନରେ ରହିଥିବା ଯୋଗୁଁ ଏଠି ଆମର ସତ୍ୟବିଧି କାର୍ଯ୍ୟକାରୀ ନ ହେଇକି ଦନ୍ତ ସ ହିଁ ରହିଛି ଅଲରେଡ଼ି ଆମେ ଏଠି 30 କୋଶ୍ଚିନ୍ ଏବଂ ନତ୍ୱବିଧି ସତ୍ୟବିଧିର ବେସିକ କୋଶ୍ଚିନ୍ କେଉଁ ପ୍ୟାଟର୍ନ ଆସୁଛି ସବୁକିଛି ଆଲୋଚନା କଲେ ଡାଉଟ୍ ବୋଲିଂ କିଛି ନଥିବ ଯଦି ବି ଡାଉଟ୍ ଥାଏ କମେଣ୍ଟରେ ଜଣାଇବେ ଏବଂ ଟେଲିଗ୍ରାମରେ ଗ୍ରୁପ୍ରେ ମଧ୍ୟ PDF ଆଭେଲେବୁଲ୍ ଅଛି ଏବଂ ଯଦି ବି କିଛି ଡାଉଟ୍ ଟେଲିଗ୍ରାମରେ ପର୍ସନାଲ୍ ମେସେଜ୍ କରିକି ମଧ୍ୟ ଜଣାଇ ପାରିବେ ପ୍ରତି ଡାଉଟ୍ କ୍ଲିୟର୍ କରିବାକୁ ରେଡ଼ି ଅଛି ଏବଂ ଏଇଭଳିଆ ଅପଡ଼େଟ୍କୁ ପାଇବା ପାଇଁ ସୁରେଶ ସାର୍ ଅଫିସିଆଲ୍ ସହିତ ଯୋଡ଼ି ରୁହନ୍ତୁ ଚ୍ୟାନେଲ୍କୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।